ଯାହାକୁ ରଖିବେ ଅନନ୍ତ କେ କରିପାରିବ ତାହାର ଅନ୍ତ। ନିଶ୍ଚିତ ଭାବରେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଯାଜପୁରର ଘଟଣା, ଦୁଇଟା ଛୁଆର ମାଆକୁ ଝୁଣି ଝୁଣି ଖାଇଦେଲା କୁମ୍ଭୀର। ଅତ୍ୟନ୍ତ ଦୁଃଖଦାୟକ ଭିଡ଼ିଓ ଆଜ୍ଞା। କେମିତି ରହିବେ ସେ ଦୁଇଟା ଛୁଆ? ଦୁଃଖ ଲାଗୁଛି, ତାର ବାପ ହେଉଛନ୍ତି ଭିନ୍ନକ୍ଷମ, କିନ୍ତୁ ଏବେ ତ ରାସ୍ତାରେ ବୁଲୁଛି କୁମ୍ଭୀର। କିନ୍ତୁ ଆଜ୍ଞା, କିଛି ଭଣ୍ଡୁଆ ନ୍ୟୁଜବାଲା ଅଛନ୍ତି ଯିଏ ତାକୁ ଖାଲି ପେଶା କରିଛନ୍ତି। ଓଡ଼ିଶା ଭାସ୍କର, ସାବଧାନ, ମୁଣ୍ଡୁଳିରେ ପହଞ୍ଚିଲା କୁମ୍ଭୀର। କାଠଯୋଡ଼ା ନଦୀରେ ବୁଡ଼ିଗଲେ ଓଡ଼ିଆ ଅଭିନେତ୍ରୀ, ପୁରା ମିଛ ଖବର ଆଜ୍ଞା। ଏମାନେ ଭିଉଜ୍ ଛାପିବା ପାଇଁ ଆମକୁ ବୋକା ବନାଉଛନ୍ତି। କୁଆଡ଼େ ଚନ୍ଦ୍ରରେ ଭାରତର ବୈଜ୍ଞାନିକମାନେ କଥା ହେଲେ ଏଲିଏନ୍ ସହିତ? କେତେ ମିଛ ଖବର ଆଜ୍ଞା। ଭିଡ଼ିଓକୁ ଆହୁରି ଦେଖିବା, ଆହୁରି ତର୍ଜମା କଲେ ଆମେ ଜାଣିପାରିବା ଆଜ୍ଞା। ଗାଧେଇ ଯାଇଥିଲି, କୁମ୍ଭୀର ଦେଖି ଦୌଡ଼ି ଆସିଲି, ଜଙ୍ଗଲରେ ମୁହାଁମୁହିଁ ଭାଇ ଭଉଣୀ, ସେ କଥା ଛାଡ଼ନ୍ତୁ ଆଜ୍ଞା, କିନ୍ତୁ ରକ୍ଷାବନ୍ଧନରେ କରନ୍ତୁ ନାହିଁ ଏହି ଭୁଲ, ନହେଲେ ଭାଇ ମରିଯିବ। ଏମିତି ଖବର ମୁଁ ଶୁଣିଲି ଆଜ୍ଞା, ଯେ ବହୁତ ଦୁଃଖ ଲାଗିଲା। ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ନ୍ୟୁଜ୍ ଆଳରେ ଏମାନେ ଭିଉଜ୍ ପାଇଁ ଲାଗି ପଡ଼ିଛନ୍ତି। ସତ ଖବର ଦେଖାଇବା ବଦଳରେ ଏମାନେ ଖାଲି ଭିଉଜ୍ ପାଇଁ ମିଛ ଖବର ଦେଖାଉଛନ୍ତି। ମାଳିକା ଶୁଣି ମରିଗଲେ 17 ଲକ୍ଷ ଲୋକ, ଶବଦାହ ପାଇଁ ଜାଗା ନାହିଁ। ଦେଖନ୍ତୁ କେତେ ବଡ଼ ମିଛ ଖବର, ମାଳିକା ଶୁଣି କୁଆଡ଼େ 17 ଲକ୍ଷ ଲୋକ ମରିଗଲେ, ଶବଦାହ କରିବା ପାଇଁ ଜାଗା ନାହିଁ। ଦେଖନ୍ତୁ ଠକିବାର ବି ଗୋଟିଏ ସୀମା ଥାଏ। ଏମାନେ ଭବିଷ୍ୟତ ବାଣୀ କଥା କହୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧନ୍ତୁ ନାହିଁ, ନହେଲେ ମରିଯିବ ଭାଇ। ଏମିତି କୁକୁର ପାଗଳ ଏବଂ କୁକୁର ଚାବିଲା ଭଳିଆ, କୁକୁର ଗୁହ ଖାଇଲା ଭଳିଆ ନ୍ୟୁଜ୍ ପ୍ରସାରଣ କରି ଏମାନେ ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି। ଜୟ ଜଗନ୍ନାଥ।